ଆଇଟିରେ ଫ୍ରାଇଡେ ଇଭିନିଂ ଗୋଟେ ବିଗେଷ୍ଟ ମୋଟିଭେଟର। ଆଜିକାଲି ଆକ୍ଚୁଆଲି ମୋଟିଭେସନ୍ ତମକୁ ସବୁଠି ମିଳିଯିବ। ତମେ ଇନଷ୍ଟାଗ୍ରାମ ପେଜ୍ ଓପନ୍ କର, ତମେ ଗୋଟେ ସାଙ୍ଗକୁ ଫୋନ୍ କର, ତମକୁ ମୋଟିଭେଟ୍ କରିବା ପାଇଁ ସମସ୍ତଙ୍କ ପାଖରେ 1, 2, 3, 4 points ଅଛି। ଇନଫ୍ୟାକ୍ଟ ସେଇଟା ତମ ପାଇଁ କ'ଣ କାମ କରୁଛି? ଗୋଟେ ବ୍ୟାଟେରୀ ଭଳିଆ। ତମେ ପୁରା ଚାର୍ଜ ହେଇଯାଉଛ ଆଉ ସେ ଯେତେ ଜଲ୍ଦି ଚାର୍ଜ ହେଉଛ, ସେତେ ଜଲ୍ଦି ବି ତମ ଚାର୍ଜଟା ଯାଉଛି। ତାପରେ ମୁଭମେଣ୍ଟ ନାହିଁ, ତମେ ଯେଉଁଠିକି ସେଇଠି। ଇନଫ୍ୟାକ୍ଟ ତମକୁ ଦରକାର ଅଛି କ୍ଲାରିଟି। କ୍ଲାରିଟି କେଉଁଥିପାଇଁ ନା କ୍ଲାରିଟି ମୁଁ କ'ଣ କରିବି, କାହିଁକି କରିବି ଆଉ ମୋର ନେକ୍ସଟ ଏକ୍ଜାକ୍ଟ ଷ୍ଟେପ୍ଟା କ'ଣ। Clarity does not required motivation. Clarity required ସେ ଅନକମ୍ଫର୍ଟେବଲ୍ ପ୍ରେଜେଣ୍ଟ ଷ୍ଟେଟ୍। ଏଇ ଯେଉଁ ପ୍ରେଜେଣ୍ଟ ଆଇଡେଣ୍ଟିଟି, ଆକୁ ପଚାରିବା କି ଭାଇ, ତୁ କରେଣ୍ଟ ଅଛୁ କେଉଁଠି? ଏଇଟା uncomfortable but give you a correct stand for movement. ତମର କ'ଣ ଓପିନିଅନ୍ ୟା ଉପରେ?